ନମସ୍କାର, ଓଡି 24 ନ୍ୟୁଜକୁ ସ୍ୱାଗତ। କିଏ ବା ଜାଣିଛି ଦୈବର ନୀତିକୁ? କେତେବେଳେ କ'ଣ ହୁଏ ତ ଆଉ କେତେବେଳେ କ'ଣ ହୋଇଯାଏ। ମଣିଷକୁ ଭଗବାନ ନାନା ପରୀକ୍ଷାରେ ପରୀକ୍ଷା କରାଇଥାନ୍ତି, ଯାହାକି ନିଜେ ହାରିଯିବାକୁ ପଡ଼ିଥାଏ ଓ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମେ କହୁଅଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କରଙ୍ଗାଭଟା ଗାଁର ଲକ୍ଷ୍ମଣ ନାୟକଙ୍କର କଥା। ଦିନ 2ଟା ସମୟରେ କୌଣସି କାମରେ ଲକ୍ଷ୍ମଣ ନାୟକ ଓ ପତ୍ନୀ ଭଗବତୀ ନାୟକଙ୍କ ଦୁହେଁ କାମରେ ଯାଇଥିବା ବେଳେ ନିୟତିର ନୀତିକୁ କିଏ ବା ପଚାରେ? ଏପଟେ ତାଙ୍କର ଘର ସର୍ଟ ସର୍କିଟରେ ଜଳି ପାଉଁଶ ହୋଇଯାଇଅଛି। ବିଦ୍ୟୁତ ଖୁଣ୍ଟରୁ ବିଜୁଳି ବାହାରି ଘର, ଅନ୍ନ, ବସ୍ତ୍ର ଯାହା ସବୁ ଥିଲା ଜଳି ପାଉଁଶ ହୋଇଯାଇଅଛି। ଏହି ଦୁଃଖ ଦୁର୍ଦ୍ଦଶା ସମୟରେ କିଏ ହେବ ତାଙ୍କର ସାହା? ଏବେ ଦେଖିବାକୁ ବାକି ରହିଲା ସରକାରଙ୍କର ଯୋଜନାକୁ। ଯଦି ସରକାରଙ୍କର ଯୋଜନା ଯେତେ ଜଲ୍ଦି ହେଇପାରେ, ଯଦି ଏହି ଦୁହିଁଙ୍କୁ ମିଲେ, ତାହେଲେ ଦିନ 2ଟା ଭଲରେ ଚଳିଯିବ। ଏବେ ସରକାରଙ୍କର ଯୋଜନାକୁ ଜଗି ବସିଛନ୍ତି। ମୁଇଁ ଗ୍ରାମବାସୀ ତାରା ସିଂ ଦାଉ କହିବାକୁ ଚାହୁଁଛି ଯେ ଆମର ଲକ୍ଷ୍ମଣରା ଘରଟା ପୁରା ନିଆଁରେ ପୋଡ଼ି ଯାଇଛି। ଆମେ ପାଶେ ଥିନୁ, ହୋ ହା ହେଲା କରି ଦେଖିକରି ଆସିଲୁ ଯେ ତାକର ଘରଟା ପୁରା ପୋଡ଼ି ଯାଇଛି। ତାକେ ପିନ୍ଧବା ଲାଗି ବି ବସ୍ତ୍ର ନାଇଁନ, ଯେନ୍ଟା ପିନ୍ଧିଛେ ସେଟା ପିନ୍ଧିକରି ବୁଲୁଛି। ତାକେ କିଛି ସରକାର ତରଫରୁ ସାହାଯ୍ୟ ନି ହେଲେ ସେ କେନ୍ ଆଡ଼ୁ ଚଲି ପାରବା? ତାର ବୋର୍ ଫୋର୍, ମୋଟର, ସାର୍କିଟ୍ ଫାର୍କିଟ୍ ସବୁ ଉଡ଼ି ଯାଇଛି। ତାର ଚାଷ ବି ଏବେ ସହାୟତା ନି ହେଲେ ମରବାକେ ଚାହୁଁଛି।